ଶ୍ରୀ ଅରବିନ୍ଦ ମୀରା ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ ଦଶମ ପର୍ବ ତୃତୀୟ ସ୍ୱର୍ଗ ପ୍ରେମ ଓ ମୃତ୍ୟୁର ତର୍କ ବିତର୍କ ପୃଷ୍ଠା ନମ୍ବର ପାଞ୍ଚଶହ ଅଣାଅଶୀ ଗୋଟିଏ କ୍ଷୁଦ୍ର କ୍ଷଣଭଙ୍ଗୁର ବୀଜ ମଧ୍ୟରେ ଏକ ମହାଦ୍ରୁ ମଲୁଚି ରହିଛି ଏକ ବିନ୍ଦୁମାତ୍ର ଜୈବକଣାରେ ଏକ ମନୋମୟ ପୁରୁଷ ଆବଦ୍ଧ ହୋଇ ରହିଛନ୍ତି এক সামান্য জীৱ কোষৰে এক ক্ষুদ্ৰ উপাদান ৰশ লাভ কৰি মৃত্যু দেৱ আপোন কাগৱত গুঢ় কুমাৰ গুঢ় অধ্যম অঘটন কু অস্বীকাৰ কৰি পাৰিব তথা চিন্ময় সত্ত ভগৱান নহয় বুলি আপোনাৰ কি এক জড় প্ৰকৃতি জাগ্ৰত হৈ দেখে সে বাক্য উদ্ভাবন করে এবং এক ঊর্ধ্বরে তা সক অপেক্ষারত যা প্রাপ্ত হেবা লাগি সে যত্নবান তার পরিসরক কিছু ঘেড়ি রয়েছে দেই সে বিকশিত হচ্ছে চিন্ময় পুরুষকে অনাবৃত করিবা দিব্য রূপান্তর লাভ করিবা। এবং তা নিজক অতিক্রম করে হেলা বিশ্ব প্রকৃতির বিশ্বাধীত ব্রত ପ୍ରକାଶମୁଖୀ ବିଶ୍ୱ ଭଗବାନଙ୍କ ମଧ୍ୟରେ ନିଗୁଢ଼ ହୋଇ ରହିଛି ତାହା ଭାଗବତ ଅଭିବ୍ୟକ୍ତି ଅଭିମୁଖେ ଧୀର ମନ୍ଥର ଗତିରେ ଯାତ୍ରା କରିଚାଲିଛି ଆମର ଅପୂର୍ଣ୍ଣତା ପୂର୍ଣ୍ଣତା ସକାଶେ ପ୍ରୟାସରତ ଏବଂ ଶରୀର ହେଲା ଅନ୍ତରାତ୍ମକ ପୂର୍ବାବସ୍ଥା ଅନନ୍ତ ଶାନ୍ତଙ୍କୁ ତାଙ୍କ ବାହୁବଳରେ ଧାରଣ କରି ରଖିଛନ୍ତି ଏବଂ ବ୍ୟକ୍ତ କାଳାତୀତଙ୍କ ଅଭିମୁଖେ କାଳ ଯାତ୍ରା କରିଚାଲିଛି ଜଡ଼ତତ୍ଵ ଶାଶ୍ୱତ ଇନ୍ଦ୍ରଜାଲିକଙ୍କର ଏକ ଅଲୌକିକ ରଚନା ଏବଂ ତାହା ତାଙ୍କ ମଧ୍ୟରେ ତାଙ୍କ ଦୃଷ୍ଟି ଅଗୋଚରରେ ରହିଛି ତାହା ଗୂଢ଼ାର୍ଥ ଚିହ୍ନରେ ଲିଖିତ ଏକ ଶାସ୍ତ୍ର ଏବଂ ସର୍ବାଶ୍ଚର୍ଯ୍ୟମୟଙ୍କ କାରୁଶିଳ୍ପର ଏକ ନିଗୂଢ଼ ଦୁର୍ବଦ୍ଧ ଲିପି ସଦୃଶ ରହିଛି ଏହି ଅଖିଳ ବ୍ରହ୍ମାଣ୍ଡ ପରମ ବ୍ରହ୍ମଙ୍କର ଗୋପନ ମହାଶକ୍ତିର ପ୍ରତ୍ୟକ୍ଷ ସାକ୍ଷୀ ଏବଂ ଏହି ନିଖିଳ ମଧ୍ୟରେ ଆମେ ତାଙ୍କ ଉପସ୍ଥିତି ଓ ଶକ୍ତି ଅନୁଭବ କରୁ ସୂର୍ଯ୍ୟ ହେଉଛନ୍ତି ତାଙ୍କ ସର୍ବାଧିକାରୀ ମହାତ୍ମ୍ୟର ଏକ ଜ୍ୟୋତିକଣା ଏବଂ ହିରଣମୟ ଓ ଜ୍ୟୋତ୍ନାପ୍ଳୁତ ଚନ୍ଦ୍ରମା ହେଲେ ତାଙ୍କ ମହିମା ତାଙ୍କ ସ୍ୱପ୍ନର ନୀଳଲୋହିତ ଆକାଶ ହେଲା ତାଙ୍କ ମହିମା ଆବର୍ତ୍ତିତ ତାରାମଣ୍ଡଳ ହେଲା ତାଙ୍କ ମହତର ଯାତ୍ରା ସବୁଜ ତରୁରାଜିରେ ତାଙ୍କ ସୌନ୍ଦର୍ଯ୍ୟ ହସି ଉଠେ ଏବଂ ତାଙ୍କ ସୌନ୍ଦର୍ଯ୍ୟପୂର୍ଣ୍ଣ ମୁହୂର୍ତ୍ତା ଭଳି ପୁଷ୍ପରେ ଜୟ ଜୟକାର ହୋଇ ଉଠେ ସୁନୀଳ ସାଗରର ସଙ୍ଗୀତ ଓ ସ୍ରୋତଶ୍ୱିନୀର ପ୍ରବହମାନ କଣ୍ଠ ହେଉଛି ଶାଶ୍ୱତଙ୍କ ବୀଣାରୁ ଝରି ପଡୁଥିବା ଝଙ୍କାର ଏହି ବିଶ୍ୱ ହେଲା ଭାଗବତ ପୂର୍ଣ୍ଣତାର ବାହ୍ୟ ପରିପ୍ରକାଶ ତାଙ୍କ ବିଚିତ୍ର କର୍ମଧାରା ଆମର ବୁଦ୍ଧି ଓ ଇନ୍ଦ୍ରିୟକୁ ବିଭ୍ରାନ୍ତ କରେ ଆମେ ଆମ ଅଜ୍ଞଶକ୍ତିର ଅନ୍ଧପାଶବିକ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହୋଇ କ୍ଷୁଦ୍ର ବସ୍ତୁରାଜି ଉପରେ ପ୍ରତିଷ୍ଠିତ ମହତ୍ତମଙ୍କୁ ଏବଂ ଅଜ୍ଞାନ ମହାଶୂନ୍ୟରେ ତାଙ୍କ ନିର୍ମିତ ଜଗତକୁ ସ୍ୱଳ୍ପ ତୁଚ୍ଛ ଓ ନଗଣ୍ୟ ବୋଲି ତାଲ୍ୟ ପ୍ରକାଶ କରୁ ସେ ସୂକ୍ଷ୍ମାତି ସୂକ୍ଷ୍ମ ଧୂଳିକଣରୁ ତାଙ୍କ ରୂପାବଳି ସଂଗୃହୀତ କରିଛନ୍ତି ନିରର୍ଥକ ବସ୍ତୁସମୂହରୁ ତାଙ୍କ ଅତ୍ୟାଶ୍ଚର୍ଯ୍ୟ ସୃଷ୍ଟି ରଚନା କରିଛନ୍ତି ନମସ୍ତେ